ମୁଣ୍ଡରେ ମାର। ତମେ ଯେକୌଣସି ଠାକୁର ଠାକୁରାଣୀଙ୍କ ମନ ଭିତରେ ଚିନ୍ତା କର, କହି ଜିନିଷଟା ଭୁଲ ଭୁଲ। ବୁଲିଲା। ଏବେ ଦେଖିବେ, ନ ବୁଲିବା ପାଇଁ ସେ ଯେଉଁ ଆଙ୍ଗୁଠି ଚାରିଟା ତଳେ ରଖିଥିଲା, ସେ ଉପରକୁ ନେଇ ଆସିଲା। ଏବେ ଏଇ ବାବା ରହୁଛନ୍ତି ଆମର ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଏରିଆରେ, ଯାହାକୁ କି ଛୁଆ ବାବା କହିକି ଜାଣନ୍ତି, ଘୋଡ଼ା ବାବା, ଛୁଆ ବାବା କୁହନ୍ତି। ଆଉ ଯିଏକି ଖଣ୍ଡଗିରି ମେଳାକୁ ଆସିଥିଲେ, ମେଳାରେ କିଛି ଦୈବ ଶକ୍ତି ତାଙ୍କ ପାଖରେ ଥିବା ସେ କହିଥିଲେ। ଆଉ ଗୋଟେ ପାତ୍ର ନେଇକି ସେ ବୁଲେଇଲେ, ସେଥିରେ ମୁଦି, ଗୋଡ଼ି ଏସବୁ ଜିନିଷ ବୁଲେଇ, ଟଙ୍କା ପଇସା ବୁଲେଇଲା ପରେ ସେଇଟା ବୁଲିଲା। ଆଉ ଯେଉଁ ଲୋକମାନଙ୍କୁ କହିଲେ ଯେ କିଛି ପ୍ରଶ୍ନ ପଚାରୁଥିଲେ, ଯଦି ବୁଲି ଯାଉଛି ତାହେଲେ ହଁ କର, ଯଦି ବୁଲୁନି ନାହିଁ କର, ଏଇ ଟାଇପ୍ର କିଛି କୋଶ୍ଚିନ୍ ରେଜ୍ କରି ତାଙ୍କୁ ଭ୍ରମିତ କରୁଥିଲେ। ଏହାକୁ ଯେତେବେଳେ ମୁଁ ନ୍ୟୁଜ୍ରେ ଦେଖିଥିଲି, ନ୍ୟୁଜ୍ ଦେଖିଲା ପରେ ମୁଁ ଦେନ୍ ତାଙ୍କର ସେ ଯେଉଁ ରହୁଛନ୍ତି ଜଗତସିଂହପୁର ରଘୁନାଥପୁର ଏରିଆରେ, ମୁଁ ତାପରେ ଗଲି ତାଙ୍କୁ ଯୋଗାଯୋଗ କରିବା ପାଇଁ। ସେମ୍ ଜିନିଷ ସିଏ ବି କହିଲେ ଯେ ହଁ, ମୋ ପାଖରେ ଦୈବ ଶକ୍ତି ଅଛି ଆଉ ଏ ପାତ୍ରକୁ ମୁଁ ସାଧନା କରିକି ପାଇଛି, ଯାହାଫଳରେ ମୋତେ ଏଇ ଯେଉଁ ମାନେ ମୁଁ ଜାଣିପାରୁଛି ମାନେ କୋଶ୍ଚିନ୍ କ'ଣର ଆନ୍ସର୍ ହେବ, ସେ ମାନେ ସେ ହିଁ ଠାକୁର ହିଁ ଦେଖାଉଛନ୍ତି। ଆଉ ତାପରେ ଗୋଟେ ସେ କ'ଣ କଲେ, ଗୋଟେ ପିଢ଼ା ପିଢ଼ା ତଳେ ଗୋଟେ ଗୁଆ ରଖିଲେ। ସେ ପିଢ଼ାଟା ମଧ୍ୟ ଯେତେବେଳେ ଲେଫ୍ଟ କି ରାଇଟ୍ ବୁଲିଲେ, ସେ ଅନୁସାରେ ସେ କୋଶ୍ଚିନ୍ ଯଦି ଆପଣମାନେ ମାନେ ଆମେ କିଛି ପଚାରୁଛୁ, ହଁ ନାଇଁ ହିସାବରେ ସେ ଆନ୍ସର୍ଟା, ଯଦି ବାଁକୁ ବୁଲିଲା ହଁ, ଡାହାଣକୁ ବୁଲିଲା ନାହିଁ, ଡାହାଣକୁ ବୁଲିଲେ ହଁ, ବାଁକୁ ବୁଲିଲେ ନାହିଁ, ଏଇ ଟାଇପ୍ର ସେ ସବୁ ସେଟ୍ କରିଛନ୍ତି ଲୋକଙ୍କୁ ଭ୍ରମିତ କରିବା ପାଇଁ। ଆଉ ଯାହାକୁ ଏକ୍ସପୋଜ୍ କରିବା ପାଇଁ ମାନେ ଆମେ ଚାହିଁଥିଲୁ କି ଏଥିରେ ଆକ୍ଚୁଆଲି ତାର ଦୈବ ଶକ୍ତି ଅଛି ନା ସାଇନ୍ସ ଅଛି। ମୁଁ ଏହା କହିବାକୁ ଚାହୁଁଛି ଆପଣଙ୍କୁ, ଯେଉଁ ପାତ୍ରଟା ସିଏ ନେଇ ବୁଲଉଥିଲେ, ସେ ପାତ୍ରଟା ବ୍ରୋଞ୍ଜର, ଯେଉଁଟା ଘଣ୍ଟି ଜାତୀୟ, ମାନେ ଘଣ୍ଟି ଫଣ୍ଟି ତିଆରି ହୁଏ, ଯେଉଁ ଆମର ଠାକୁର ଘରେ ସବୁ ଲାଗନ୍ତି, ମନ୍ଦିରରେ ଲାଗେ, ସେଇ ମେଟେରିଆଲର ସେ ଜିନିଷଟା। ଆକ୍ଚୁଆଲି ସେଇ ଜିନିଷଟା କ'ଣ ହୁଏ, ଏଥିରୁ ଗୋଟେ ଯେତେବେଳେ ଆମେ ଗୋଟେ ସେ ପାତ୍ରକୁ ଗୋଟେ ଧାତୁ ସହିତ ଲଗାଉ, ମାନେ ଯେଉଁ କାଠି ସେ ୟୁଜ୍ କରୁଛନ୍ତି, ସେ କାଠିଟା ଯେତେବେଳେ ବୁଲେ ସେଥିରେ ଗୋଟେ ଧ୍ୱନି ସୃଷ୍ଟି ହୁଏ। ଯେଉଁ ଧ୍ୱନିଟା ସୃଷ୍ଟି ହେଲେ ସେ ତାପରେ ସେ ଧ୍ୱନିଟା କମ୍ପନର ସୃଷ୍ଟି ହୁଏ। ଯେଉଁ କମ୍ପନ ହେବା ପରେ ଯେଉଁ ଜିନିଷ ସେଇ ପାତ୍ରରେ ପଡ଼ିଥାଏ ତାହା ଥରିବାକୁ ଲାଗେ, ଯାହା ବୁଲିବାକୁ ଲାଗେ। ସେଇ ଜିନିଷଟାକୁ ସିଏ କହୁଛନ୍ତି ଯେ ମୋ ପାଖରେ ସେଇଟା ଦୈବ ଶକ୍ତି ଅଛି। ଆପଣମାନେ ଏଥିରୁ ଜାଣିପାରୁଥିବେ ଯେ ଆକ୍ଚୁଆଲି ଏଇ ଯେଉଁ ବାବା, ଛୁଆ ବାବା ଯାହାକୁ କହୁଛନ୍ତି, ସେଇଟା ଛୁଆ ବାବା ତ ନୁହଁ, ତାକୁ ଆମେ ମିଛୁଆ ବାବା ନାଁ ଦେଇଛୁ। ଯେଉଁ ମିଛୁଆ ବାବା ଦୈବ ଶକ୍ତି କହିକି ନିଜକୁ କହୁଛି, ଲୋକମାନଙ୍କୁ ଅନ୍ଧକାର ରଖିକି ଭ୍ରମିତ କରୁଛି। କେତେବେଳେ ଗୋଟେ ଲୋକର ଗୋଟେ ଅସୁବିଧା ଥାଏ, ସେ ତାଙ୍କ ପାଖକୁ ଯାଏ, ଏଇଭଳିଆ ସେ ଫାଇଦା ଉଠାଏ। ଆଉ ଯେଉଁଟାକି ସେ ପିଢ଼ାର ମୂଲ୍ୟ, ଯେଉଁ ପିଢ଼ା ବୁଲିଲେ ଆମର 2100 ଟଙ୍କା ଚାର୍ଜେସ୍। ଆଉ ଆ ପରେ କିଛି ଆମେ ଚାହୁଁଛୁ, ଯେତେବେଳେ ଆମର କୋଶ୍ଚିନ୍ ଓଲଟା ହୁଏ, ଆମକୁ ଲାଗିବ ଯେ ଆମକୁ କିଛି ପ୍ରତିକାର କରିବାକୁ ପଡ଼ିବ, ଯାହାଫଳରେ ସେ ଯେତେବେଳେ ବି କହିଥିଲା ଆମକୁ 15,000 ଟଙ୍କା ମୁଁ ପ୍ରତିକାର ପାଇଁ ନେବି। ତାପରେ ଏବେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଅଣ ହିନ୍ଦୁ ସେମ୍ ପାତ୍ର ଧରିଛି, ଷ୍ଟୋନ୍ ବିକୁଛି। ମନେକର ମୋତେ ଏଇ ଷ୍ଟୋନ୍ଟା ବିକିବାର ଅଛି ତାକୁ, ତାହେଲେ ମୁଁ ବୁଲଉଛି। ଯଦି ଷ୍ଟୋନ୍ଟା ବିକିବାର ନାହିଁ, ତାହେଲେ ଆମେ ବୁଲଉନୁ। ଆମେ ଜାଣିବୁ କ'ଣ ଏ ପାତ୍ରରେ ଶକ୍ତି ଅଛି ଆଉ ଏ ଷ୍ଟୋନ୍ଟା ଆମର ଆମକୁ ବିକିବାର ଅଛି, ଷ୍ଟୋନ୍ଟା ବୁଲୁଛି। କିନ୍ତୁ ଏଇଠି କଥା ଉଠୁଛି ଯେ ଗୋଟେ ଅଣ ହିନ୍ଦୁ ପାଖରେ ମଧ୍ୟ ଦୈବ ଶକ୍ତି ଅଛି, ଗୋଟେ ହିନ୍ଦୁ ପାଖରେ ଦୈବ ଶକ୍ତି ଅଛି। ଆମେ ବି ଯେଉଁ ପାତ୍ର ରଖୁଛୁ ସେଥିରେ ମଧ୍ୟ ଗୋଟେ ଧ୍ୱନି ସୃଷ୍ଟି ହେଉଛି, ସେଥିରେ ବି ଗୋଟେ ଧ୍ୱନି ସୃଷ୍ଟି ହେଉଛି, ଧ୍ୱନି ଦ୍ୱାରା କମ୍ପନ ସୃଷ୍ଟି ହେଉଛି। ତାହେଲେ ଦୈବ ଶକ୍ତି କାହା ପାଖରେ ଅଛି? ମୁଁ ଏଇଠି ସେମ୍ ସେଇ ମେଟେରିଆଲର ଗୋଟେ ପାତ୍ର ନେଇଥିଲି, ଯାହାକୁ ଲଗେଇକି ଗୋଟେ କାଠି ସାହାଯ୍ୟରେ ଘୁରଉଛି। ଆପଣ ଏଥିରୁ ବି ଜାଣିପାରୁଥିବେ କେମିତି ଗୋଟେ ମାନେ ଧ୍ୱନି ସୃଷ୍ଟି ହେଉଛି। ସେ ଧ୍ୱନିଟା ଯେତେ ଘୁରେଇଲା ପରେ ଧ୍ୱନି ହେବା ଫଳରେ ସେଇଟା କମ୍ପନ ଆକାର ଯାଉଛି, ଯାହାଫଳରେ ଥରୁଛି। ମାନେ ଯେକୌଣସି ଜିନିଷ ମଧ୍ୟ ଆପଣ ଭିତରେ କଲେ ସେଇଟା ବୁଲିବ। ଏଇ ଜିନିଷ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି। ଯେହେତୁ ଧରିବା ପାଇଁ ସୁବିଧା ନାହିଁ କି ଗୋଟେ ଟେପ୍ ସାହାଯ୍ୟରେ ତାକୁ ମୁଁ ଗୋଟେ ଫିକ୍ସ କଲା ଭଳିଆ ଲଗେଇଛି, ଯେତେବେଳେ କୌଣସି ଜିନିଷ ଲାଗିବନି, ଯାହାଦ୍ୱାରା ଆମେ ଜାଣିପାରିବା। ଏଠାରେ ଗୋଟେ ପ୍ୟାନ୍ର କ୍ୟାପ୍ ନେଲି, ଯାହାଫଳରେ ଆପଣମାନେ ଜାଣିପାରିବେ ଯେମିତି ଗୋଟେ ଧ୍ୱନି ହେଲା, ଧ୍ୱନିରୁ କମ୍ପନ ହେଲା, କମ୍ପନ ପରେ ସେ କେଉଁ ଟାଇପ୍ର ଥରୁଛି, କେଉଁ ଟାଇପ୍ର ମୁଭମେଣ୍ଟ କରୁଛି, ସେ ଜିନିଷଟା ମୁଁ ଏଠି ଦେଖାଉଛି। ତାପରେ ଯେତେବେଳେ ମୁଁ ତାଙ୍କ ପାଖକୁ ଯାଇକି ଫେରିକି ଆସିଲି, ଫେରିକି ଆସିଲା ପରେ ବାଇ ଫୋନ୍ରେ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ଆପଣ ଯାହା ବି କରୁଛନ୍ତି ମିଛ କହୁଛନ୍ତି, ଆପଣ ଏଇଟା ବନ୍ଦ କରନ୍ତୁ ଆଉ କ୍ଷମା ମାଗନ୍ତୁ ଯେ ଆପଣ ଏଇ ଜିନିଷ ଭୁଲ କରୁଛନ୍ତି। ଏଥିରେ କୌଣସି ଆପଣଙ୍କର ଦୈବ ଶକ୍ତି ନାହିଁ, ଏଥିରେ ସାଇନ୍ସ ଅଛି। ଆଉ ଧ୍ୱନିରୁ କମ୍ପନ ସୃଷ୍ଟି ହେବା ଫଳରେ ଏଇ ଜିନିଷ ହୁଏ। କିନ୍ତୁ ସେ ବୁଝିବାକୁ ନାରାଜ। ସିଏ ଏବେ ବି କହୁଛନ୍ତି ମୁଁ ସାଧନା ବଳରେ ପାଇଛି, ମୋ ପାଖରେ ଏଇଟା ଦୈବ ଶକ୍ତି ଅଛି, ଏ ଦୈବୀ ଶକ୍ତି ହିଁ ମାନେ ମୋର ଠିକ୍, ସାଇନ୍ସଟା ପଛରେ ଯେଉଁଟା ଅଛି ଭୁଲ। ଆଚ୍ଛା, ଇଏ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଆପଣ ଏ ଭାଣ୍ଡାମି ସବୁ ଛାଡ଼ି ଦଉନାହାନ୍ତି। ଆପଣ ଯୋଉ ମିଛଟାରେ ଯୋଉ ମୁଦି ବୁଲଉଛନ୍ତି, ଏସବୁ ବୁଲଉଛନ୍ତି, ମୁଁ ତ ଜାଣିଛି ଏଇଟା କଣ ପାଇଁ ବୁଲଉଛନ୍ତି, କଣ ମୁଁ ଜାଣିଛି ୟାର ଷ୍ଟୋରିଟା। ଆପଣ ଏଇଟା ବନ୍ଦ କରିଦିଅନ୍ତୁ, ଠାକୁରଙ୍କ ନାଁ ନେଇକିରି ଆଉ କରନ୍ତୁନି। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି। ଆପଣଙ୍କର ଏଇଟା କୌଣସି ଦୈବ ଶକ୍ତି ନାହିଁ। ଯେତେବେଳେ ଗୋଟେ ବ୍ରୋଞ୍ଚ, ଏଇଟା ନର୍ଥ ଇଣ୍ଡିଆରେ ଏଇଟା ସବୁ ବ୍ରୋଞ୍ଚରେ ତିଆରି ହେଉଛି, ଏଇଟା ପିତ୍ତଳ ଜିନିଷ ଉପରେ ଧ୍ୱନିରୁ କମ୍ପନ ସୃଷ୍ଟି ହୁଏ। କମ୍ପନ ସୃଷ୍ଟି ହେଲା ପରେ ଏଇ ଧାତୁ ଯାକ ବୁଲେ, ସାଇନ୍ସ ଯାହା କହୁଛି ଆପଣ ବି ଜାଣିଛନ୍ତି। କିନ୍ତୁ ଆପଣ କାହିଁକି ଏସବୁ ଜିନିଷ କରୁଛନ୍ତି? ନାଇଁ, ଦୈବୀ ଶକ୍ତି ଯଦିଓ ଯଦିଓ ନା, ମତେ ହଁ କି ନା ଆନ୍ସର ଦିଅନ୍ତୁ। ଆପଣଙ୍କର ଦୈବ ଶକ୍ତି କି? ନିଶ୍ଚିନ୍ତ। ନିଶ୍ଚିନ୍ତ। ଆପଣଙ୍କୁ ଯଦି ମୁଁ କାଲି ପ୍ରମାଣ କରିଦେବି ଏଇଟା ଦୈବ ଶକ୍ତି ନୁହେଁ, ଏଇଟା ସାଇନ୍ସ କହିକି, ଆପଣଙ୍କ ଇଜ୍ଜତ ରହିବ ତ? ଆପଣଙ୍କ ଇଜ୍ଜତ ରହିବ ତ? ଆପଣ ଏଇ ସବୁ ଜିନିଷ ଭାଣ୍ଡାମି କରୁଛନ୍ତି ନା ନାଇଁ, ହଁ କି ନାଇଁ? ନାଇଁ, ଏଇଟା ବାପା ଭାଣ୍ଡାମି ନୁହେଁ। ନାଇଁ ତ ଭାଣ୍ଡାମି? ଭାଣ୍ଡାମି ବାପା ନୁହେଁ ଏଇଟା, କାରଣ ଯେତେବେଳେ ଆମେ ଶୁଣନ୍ତୁ ଆଜ୍ଞା, ଆପଣଙ୍କର ନାଁ କଣ, ଭଲ ନାଁ? ଏକରେ ତ ଜାଣିଛନ୍ତି ଆପଣ। ନାଇଁ ନାଇଁ, ଆପଣଙ୍କର ଭଲ ନାଁ କୁହନ୍ତୁ, ମାନେ ସାର୍ଟିଫିକେଟ ନାଁ କୁହନ୍ତୁ। ଏ ଫାଲତୁ ଯେ ବାବା ଗିରି ଅଛି ତ ବାବା ଏଇ ସବୁ ମତେ କୁହନ୍ତୁନି। ମୋ ମାନେ ମୁଁ ଆପଣଙ୍କୁ ପଚାରୁଛି ଆପଣଙ୍କର ନାମ କଣ, ଭଲ ନାମ କଣ? ମୋ ଭଲ ନାଁ ବାବୁ, ବାବୁ ମିଶ୍ର। ଆପଣଙ୍କର ମିଶ୍ର ନାହିଁ, ଆପଣଙ୍କର ନାହକ। ଆଜ୍ଞା, ଆପଣଙ୍କର ମିଶ୍ର ନାହିଁ, ଆପଣଙ୍କର ବାବୁଲି ନାହକ। ଆପଣଙ୍କର ଆପଣ ଟାଇଟେଲ ନାହକ ପ୍ରଥମେ ଥିଲା, ଆପଣ ମିଶ୍ର କଲେ, ମିଶ୍ରରୁ ବାବା କଲେ, ଗିରି କଲେ, କାହିଁକି ଆଜ୍ଞା? କଣ? ମୁଁ କିଛି କରିନି, ମୁଁ କିଛି। ଆପଣଙ୍କର ନାହକ ନଥିଲା ଟାଇଟେଲ? ଆଜ୍ଞା ଯେତେବେଳେ ମୁଁ କିଛି କରିନି, କାରଣ ବର୍ତ୍ତମାନ ମୋ ପାଖକୁ ଫୋନ ଆସିଲା ବୋଲି। ନାଇଁ ନାଇଁ, କିଏ ଫୋନ କରୁ ମୋ ପାଇଁ, ମୋ ପାଇଁ ମୋର ସାର୍ ଗୋଟିଏ ଜିନିଷ ଅଛି, ଯେତିକି ବାବା ମାନେ କହୁଛନ୍ତି ଆମେ ଏଇଆ ଜାଣିଛୁ, ଆମ ପାଖରେ ଦୈବୀ ଶକ୍ତି। ଆପଣ ଖଣ୍ଡଗିରି ମେଳାରେ କହିଲେ ଓଡିଶାର ହଜାର ବାବା ଅଛନ୍ତି, ମୋ ଭଳିଆ ଦୈବ ଶକ୍ତି କାହାର ନାହିଁ, ଆପଣ ଏଇ କଥା କହିଲେ। ଆଜ୍ଞା କି ଦୈବୀ ଶକ୍ତି ଅଛି ଆପଣ? ଆଜ୍ଞା ରୁହନ୍ତୁ ଆଜ୍ଞା, ପିଢା ପିଢା ଗୁଆ ରଖିକି ମୁଁ ଠିଆ ବି ପିଢା ବୁଲିବନି? ପିଢା ବୁଲିବନି? ଆପଣ ପିଢାଟାକୁ ଖେଞ୍ଚ ମାରୁଛନ୍ତି, ମୁଁ ଦେଖୁନି ସବୁ ଆଜ୍ଞା, ଭିଡିଓ କରୁଛି ମୁଁ। ଆପଣ ଠିକ ଅଛି, ଆପଣ କହିଲେ ତ ଦୈବ ଶକ୍ତି ଅଛି, ଛାଡି ଦିଅନ୍ତୁ ନା ଆଜ୍ଞା। ପ୍ରମାଣ ତ କରିବା ନା, ପ୍ରମାଣ କରିବାନି? ଆପଣଙ୍କୁ କଣ ଆମେ ଖାଲି ଆପଣ ଯାହା କହିବେ ମାନିଯିବୁ? ଆପଣ ନିଜକୁ ଭଗବାନ କହିଲେ ମାନିଯିବୁ? ମାନିବୁ କି? ତାହେଲେ ତାହେଲେ ଆପଣ ଦୈବୀ ଶକ୍ତିର ପ୍ରମାଣ ଦେଖେଇବେ। ନାଇଁ, ଦୈବ ଶକ୍ତି ତା ମାନେ ନୁହଁ ଯେ କୋଉଠି କଣ ଅଛି ତା କହିଦବ ଗୋଟେ। ଖାଲି ଦୈବ ଶକ୍ତିର ଅର୍ଥ ହେଲା ଆପଣ ବୁଲେଇବା ତ? ନାଇଁ ନାଇଁ, ବୁଲେଇବା କଥା ନୁହେଁ ବାପା। ଗୋଟାଏ ଜିନିଷ, ମୁଁ ଯେତିକି ବାଟ ଯାକେ ଯାଇଛି ମୁଁ ସେତିକି ବାଟ କଥା କହିବି ନା ମୁଁ ଅଧିକ ବାଟ କଥା କହିପାରିବି ବାପା? ବାବା ଶୁଣନ୍ତୁ ନାଗ ବାବୁ, ଆପଣଙ୍କୁ ଗୋଟିଏ କଥା ପଚାରୁଛି, ଆପଣଙ୍କ ପାଖରେ ଦୈବ ଶକ୍ତି ଅଛି? ଦୈବୀ ଶକ୍ତି ନଥିଲେ ଆଜି ପର୍ଯ୍ୟନ୍ତ ଜାଗା ଜାଗା ଯାଇଥାନ୍ତି କେମିତି ବାପା? ଆଜ୍ଞା, ଲୋକ ଲୋକଙ୍କୁ ଚୁତିଆ ବନଉଛନ୍ତି ଆପଣ, ଲୋକଙ୍କୁ ଓପେନଲି କହୁଛି ଚୁତିଆ ବନଉଛନ୍ତି। ଆଉ କଣ କହିବି? ଆଉ ଯୋଉ ଚୁତିଆ ବନଉଛନ୍ତି ତାର ପ୍ରମାଣ ମୁଁ କରିଦେବି। ନାଇଁ ନାଇଁ ବାପା, ଯୋଉଟା ଆମକୁ ଆମ ଗୁରୁ ତ କିଛି ଅଧିକ କିଛି। ଗୁରୁ ଆଜ୍ଞା, କୋଉ ଛତ୍ରକିଆ ଗୁରୁ ଆପଣଙ୍କୁ ଶିଖେଇଛି କହିଲେ? ସେ ଗୁରୁ ନାଁ କଣ ଆଜ୍ଞା? ମୋର ଗୁରୁଦେବ ହଉଛନ୍ତି ପୂଜ୍ୟସ୍ପଦ ବ୍ରହ୍ମଚାରୀ ଶ୍ରୀ ରାଘବାନନ୍ଦ ଦାସ ମହାରାଜ, ରଘୁ ବାବା। ରଘୁ ବାବା ସେ କୋଉଠି ରହୁଛି? ସ୍ୱର୍ଗତ, ସେ ବର୍ତ୍ତମାନ ନାହାନ୍ତି। ସେ ସ୍ୱର୍ଗରେ ପଳେଇଲା, ଛାଡିଦିଅ, ଆମେ ତାକୁ କିଛି ଏତେ ବଡ। ନାଇଁ ନାଇଁ, ସେମିତି ନାଇଁ ନାଇଁ। ଆପଣ ମାନେ ଯୋଉ ଆଜ୍ଞା, ଆପଣ ଏ ଯୋଉ ଠାକୁରଙ୍କୁ ନେଇକିରି ଯୋଉ ବିକୁନାହାନ୍ତି ମାର୍କେଟରେ, ଆପଣ ମାନଙ୍କ ପାଇଁ କିଏ ଶଳା କହିଲା ଉଇ ଗୁମ୍ଫା ମୋର ବଢିଗଲାଣି, କିଏ ମୋର ଶଳା କହିଲା ମୋ ପୁଅ କଳକି ହେଇଗଲାଣି, କିଏ କହିଲାଣି ଶଳା ମୋ ପାଖରେ ଦୈବୀ ଶକ୍ତି ଅଛି, ଶଳା ମୁଁ ବୁଲେଇଲେ ଶଳା ମୁଦି ପଥର ସବୁ ବୁଲି ଯାଉଛି। ଆପଣ ମାନେ ହିଁ ଶଳା ସବୁ ଠାକୁର ତାଙ୍କ 33 କୋଟି ଦେବ ଶଳା ଆପଣଙ୍କ ପାଖରେ ଅଛି। ନାଇଁ ନାଇଁ, ସେମିତି ବୁଝିବାଟା ବାପା ବୋଧେ ଆମେ ଯାହା ଭାବୁଛୁ, ଆମେ ଯାହା ବୁଝୁଛୁ ସେଟା ଠିକ ସେ ସମ୍ପୂର୍ଣ୍ଣ କହିବୁ ତା ନୁହେଁ। ଦୁନିଆ ଯୋଉଟା କହୁଛି, ଦୁନିଆ ଯୋଉଟା କହିବ ସେଟା ଠିକ। ଯେ ଆକ୍ଚୁଆଲି ଯଦି ବି ଆପଣଙ୍କ ପାଖରେ ଦୈବ ଶକ୍ତି ଥାନ୍ତା, ପ୍ରଚାର ମୁଁ କରିଥାନ୍ତି। ଯାହା ଭଗବାନ କରନ୍ତୁ, ବୁଝିଲେ? କିନ୍ତୁ ଆପଣଙ୍କ ପାଖରେ ଦୈବ ଶକ୍ତି ନାହିଁ, ଆପଣଙ୍କୁ ପ୍ରଚାର କଣ କରିବି ମୁଁ? ନାଇଁ ବାପା, ସେମିତି ଭୁଲ ବୁଝନ୍ତୁନି କି ଭୁଲ ରାସ୍ତାର ପଥିକ ନୁହେଁ ମୁଁ ବାପା। ହେଲା ନା, ଆପଣ ଭୁଲ ରାସ୍ତାରେ ଯାଉଛନ୍ତି ଆଜ୍ଞା। ଆଇଦର ଏଇଟା ଆମେ ସାଇନ୍ସ ଆକାରରେ ନେବା ନା ତାଙ୍କର ଏହାକୁ ଦୈବ ଶକ୍ତି ମାନିବା। ଯଦି ଦୈବ ଶକ୍ତି ତାଙ୍କ ପାଖରେ ଅଛି, ଆମେ ବୁଲେଇଲେ ଆମ ପାଖରେ ବି ଦୈବ ଶକ୍ତି ଆସିବ, ଆଉ ସମସ୍ତଙ୍କର ଦୈବ ଶକ୍ତି ଅଛି। ଏଭଳିଆ ବାବା ମାନଙ୍କଠୁ ଆପଣ ଯେତିକି ପାରୁଛନ୍ତି ଦୂରରେ ହିଁ ରୁହନ୍ତୁ।